ପିଲାମାନେ ମୁଁ ତମକୁ କାଲି ଅକ୍ଷର କେମିତି ଲେଖା ହବ ଓଡ଼ିଆର ପଠେଇଥିଲି ତମ ପାଖକୁ। ଆଜି ଆମେ ମାତ୍ରା ଶିଖିବା। ଦେଖ, ଆଗ ହଉଛି ଆକାର। କ ଏମିତି ଲେଖିଲ କ, ଏଇଟା ହେଲା କ। କରେ ଆକାର ଦେଲେ ହେଲା କା, ଏଇଟା ହଉଛି ଆକାର ମାତ୍ରା। ତାପରେ କ, ଏଇଟା ହେଲା କ। ତାପରେ ଗୋଟେ ଏମିତି ଦେଲ, ଏଇଟା ହଉଛି ହର୍ଷଇ, ହର୍ଷଇ ମାତ୍ରା ହଉଛି ଏଇଟା ହେଲା। ତାପରେ କ ଦୀର୍ଘ ଇ, ଏଇଟା ହଉଛି ଦୀର୍ଘ ଇ ମାତ୍ରା, ମନେ ରଖିବ ଦୀର୍ଘ ଇ ହେଲା ଏଇଟା। ତାପରେ ହର୍ଷ ଉ ମାତ୍ରା ପଢିବା, ଏଇଟା ହେଲା ହର୍ଷ ଉ ହେଲା। ତାପରେ ଦୀର୍ଘ ଉ, ଦୀର୍ଘ ଉଟା ଏମିତି ହେଇକି ଏମିତି ଲେଖା, ଏଇଟା ହଉଛି ଦୀର୍ଘ ଉ ଦେଖିଲ। ତାପରେ ଦେଖ, ତାପରେ ରୁ ମାତ୍ରା ପଢିବା, ରୁ ମାତ୍ରା ପିଲାମାନେ ଏଉଠୁ ଆରମ୍ଭ ହବ, ଦେଖ ଏମିତି ଆରମ୍ଭ ହେଇକି ଏମିତି ହେଇକି ଏମିତି ହବ, ଏଇଟା ହଉଛି ରୁ। କରେ ରୁ ଫଳ ହେଲା କ୍ରୁ। ତାପରେ ଏ ମାତ୍ରା ପଢିବା, କ ଲେଖା ହେଲା ଏ ମାତ୍ରା ଏମିତି ହେଇକି ଏମିତି ଯିବ, ଏଇଟା ହଉଛି ଏ। କରେ ଏକାର କେ। ତାପରେ କରେ ଐକାର ମାତ୍ରା ପଢିବା, ଏଇଟା ହେଲା କ। ତା ଦେହରେ ଆଗ ଦିଆ ହବ ଏକାର, ଐକାରଟା ଏମିତି ହବ, ଏଇଟା ହଉଛି ଐକାର, ଏଇଟା ଆମେ ପଢିବା କଇ। ତାପରେ ଦେଖ, କରେ ଓକାର ପଢିବା, ଏଇଟା ହେଲା କ, ଏଥିରେ ଦିଆ ହବ ଏକାର, ତା ଦେହରେ ଗୋଟେ ଆକାର, ଏଇଟା ହେଲା କୋ, ଏଇଟା ହେଲା ଓ ମାତ୍ରା। ତାପରେ ପଢିବା କରେ ଔକାର ମାତ୍ରା, କ ଔକାର ଦିଆ ହବ। ଦେଖ ତମେ ଏଇଟା ଦୁଇ ପ୍ରକାର ଲେଖିପାରିବ, କେତେ ଜଣ ଏମିତି କରିକି ଲେଖନ୍ତି ଏମିତି ବି ଲେଖିପାରିବ, କିମ୍ବା ଏମିତି ବି ଲେଖିପାରିବ। ଦେଖ କ, ଏଠି ତମେ ଏକାର ଦେଲ, ଏଠି ତମେ ଏମିତି ଗାଳ ଦେଇକି ଏମିତି ବି କରିପାରିବ ଔକାର ହେଲା। ମୁଁ ଆଉ ଥରେ ମୂଳରୁ ପଢି ଦଉଛି, ତମେ ଶୁଣ। କରେ ଆକାର ହେଲା କା, କରେ ହର୍ଷଇକାର ହେଲା କି, କରେ ଦୀର୍ଘଇକାର ହେଲା କି, କରେ ହର୍ଷଉକାର ହେଲା କୁ, କରେ ଦୀର୍ଘଉକାର ହେଲା କୁ, କରେ ରୁକାର ହେଲା କ୍ରୁ, କରେ ଏକାର ହେଲା କେ, କରେ ଐକାର ହେଲା କଇ, କରେ ଓକାର ହେଲା କୋ, କରେ ଔକାର ହେଲା କଉ। ଏତିକି ମନେ ରଖିବା।